जंगल पूरा सुनसान ଥିଲା ହେଲେ ସେପଟେ ମିଠୁ ଛୁଆ ଟିକେ ବର୍ଷା ହେଲେ ବି ସେ ଡରି ସେ ତା ଯାଉଥିଲା। ଘର ପାଖରେ ବସି ବର୍ଷାକୁ ଦେଖୁଥାଏ ଆଉ ସେ ବହୁତ ଡରି ଯାଇଥିଲା। ବନ୍ୟା ହଉ କିମ୍ବା ବାତ୍ୟା ହଉ, କିନ୍ତୁ ସେହି କାଉ ମାନଙ୍କର କାମ ଥିଲା ତ କେବଳ ଶୋଇ ଟାଇମରେ ଖାଇବା ଚୋରି ଆଣି ଖାଇବା ଶୋଇବା, ତାଙ୍କର ଏତିକି ହିଁ କାମ ଥିଲା। ପାରାକୁ ବର୍ଷା ଋତୁ ବହୁତ ମଜା ଲାଗୁଥିଲା। ସିଏ ଏକମାତ୍ର ଜଙ୍ଗଲରେ ଏମିତି ଏକ ପକ୍ଷୀ ଥିଲା ଯାହାକୁ ବର୍ଷାରେ ଓଦା ହେବାକୁ ଭଲ ଲାଗୁଥିଲା। ମା ଚଢ଼େଇ ତା ଝିଅ ସହିତ ଘରେ ସୁରକ୍ଷିତରେ ଥିଲା। ବହୁତ ଦିନ ଆଉ ବହୁତ ଟାଇମ ପରେ ମା ଚଢ଼େଇ ତା ଘରେ ତା ଝିଅ ସହିତ ସୁରକ୍ଷିତରେ ଥିଲା। ମା, କ'ଣ ଆପଣଙ୍କର କେତେବେଳେ ଖରାପ ସମୟ ହେଇଛି ଯେତେବେଳେ ତମେ ବହୁତ ଚିନ୍ତାରେ ଥିଲ? ହଁ ଝିଅ, ମୁଁ ସାହସ ଆଉ ବାହାଦୁରୀ ସହିତ ସେ ଖରାପ ସମୟକୁ ସାମ୍ନା କଲି ଆଉ ସେ ଖରାପ ସମୟ ଚାଲିଗଲା। ମା, କୁହ ମା, ସେ ଖରାପ ସମୟ କିପରି ଥିଲା ଆଉ ତମେ ତାକୁ କିପରି ସାମ୍ନା କରିଥିଲ? ଇଏ ସେତେବେଳେ କଥା ଯେତେବେଳେ ତୁ ତୋ ଅଣ୍ଡାରେ ଥିଲୁ। ମୁଁ ବହୁତ କଷ୍ଟ ଆଉ ଅସୁବିଧାର ସହିତ ମୁଁ ମୋ ବସାକୁ ବନେଇଥିଲି। ମୋ ପଡ଼ୋଶୀ ଗଛ ବହୁତ ବଡ଼ ଅଛି, ସିଏ ମୋତେ ବହୁତ ଜୋର ଖରାରୁ ବଞ୍ଚେଇବ। ଯେତେବେଳେ ମୋ ଅଣ୍ଡାରୁ ମୋ ଛୁଆ ବାହାରି ଆସିବ ସେତେବେଳେ ମୁଁ ଯାଇ ଅନ୍ୟ ଗଛରେ ମୋ ବସା କରିନେବି। ଏକଥା ବସିକି ଭାବୁଥିଲି, ସେଠାକୁ ଏକ ମଣିଷ ଆସି ଯାଉଛି ଯାହା ହାତରେ କି ଏକ କୁରାଢ଼ୀ ଥିଲା। ତାକୁ ଦେଖିକି ମୁଁ ବହୁତ ଡରି ଯାଉଛି। ସେଇ ମଣିଷଟା ଆସି ମୋ ପଡ଼ୋଶୀ ଗଛ ପାଖରେ ରହିଯାଉଛି ଆଉ ସେ ତା କୁରାଢ଼ୀ ସାହାଯ୍ୟରେ ସେ ଗଛକୁ ହାଣିବାକୁ ଲାଗୁଛି। ଏହାକୁ ଦେଖି ମୁଁ ସେ ମଣିଷ ପାଖକୁ ଗଲି ଆଉ ସେ ମଣିଷକୁ କହିଲି, ହେ ମଣିଷ, ଏ ଗଛକୁ କାଟ ନାହିଁ। ଏ ଗଛ ମୋତେ ଖରାରୁ ରକ୍ଷା କରିଛି। ଯଦି ତମେ ଏହାକୁ କାଟିଦେବ, ମୁଁ ଆଉ ମୋ ବସା ପୁରା ଦିନ ଖରାରେ ଝାଉଁଳି ଯିବୁ। ମୋ କଥା ଶୁଣି ଏ ମଣିଷ ବହୁତ ଜୋରରେ ହସିବାକୁ ଲାଗିଲା। ଆରେ ଛୋଟ ଚିଡ଼ିଆ, ତୋ ପାଇଁ ଆଉ ତୋ ବସା ପାଇଁ ମୁଁ ଏ ଗଛକୁ କାଟିବିନି। ଏମିତି କଦାପି ହେଇପାରିବ ନାହିଁ। ମୁଁ ଭାବିଲି ସେ ମୋ କଥା ଶୁଣି ବହୁତ ଖୁସି ହେଇଯାଇଥିଲା, କିନ୍ତୁ ସେ ମୋ କଥାକୁ ମଜାକ ଉଡ଼େଇଦେଲା। ମୋରି କୌଣସି କଥା ନ ଶୁଣି ସେ ଗଛକୁ କାଟିବାକୁ ଲାଗୁଛି ଆଉ ଶେଷରେ ସେ ଗଛ କଟି ଯାଉଛି ଆଉ ସେ ଲୋକଟି ତା ସହିତ ସେ କାଠ ଗୁଡ଼ାକୁ ଧରି ଚାଲି ଯାଉଛି। ସୂର୍ଯ୍ୟ ମୋ ମୁଣ୍ଡ ଉପରେ ଥିଲା ଆଉ ଖରା ଏତେ ଜୋର ହେଉଥିଲା କି ମୁଁ ପୁରା ଝାଉଁଳି ଯାଇଥିଲି। ମା, ତମେ ନଦୀ ପାଖକୁ ଯାଇକି ଥଣ୍ଡା ଗଛରେ ବସି ଯାଇଥାନ୍ତ। ମୁଁ ମୋ ଅଣ୍ଡାକୁ ଛାଡ଼ିକି କିପରି ଯାଇଥାନ୍ତି? ଯଦି ମୁଁ ଯାଇଥାନ୍ତି ତ ମୋ ଅଣ୍ଡା ଖରାପ ହୋଇଯାଇଥାନ୍ତା ଆଉ ତୋ ଭଳିଆ ଏକ ସୁନ୍ଦର ଝିଅକୁ କେମିତି ପାଇଥାନ୍ତି? ତ ସେଥିପାଇଁ ସବୁ ଖରା ତମେ ମୋ ପାଇଁ ସହିଗଲ? ଖରା ତ କିଛି ଦିନ ପାଇଁ ଥିଲା, କିନ୍ତୁ ତାଠୁ ବଳିକି ସେଦିନର ରାତି ଥିଲା। ବହୁତ ଜୋର ବର୍ଷା ସହିତ ଜଙ୍ଗଲରେ ବନ୍ୟା ଆସିଗଲା। ମୋ ବସା ତ ଏହି ପବନରେ ଭାଙ୍ଗିଯିବ। ମୋତେ ଏଠାରୁ ତୁରନ୍ତ ଯିବାକୁ ପଡ଼ିବ। ଏକଥା ଭାବିକି ମୁଁ ମୋ ବସାକୁ ସେଠାରୁ ଉଠେଇଲି ଆଉ ତାଠୁ କିଛି ଦୂରରେ ଯାଇ ମୁଁ ଏକ ବଡ଼ ଗଛରେ ବସିଗଲି। ମୁଁ 2 ଦିନ ହେଲା କିଛି ଖାଇନଥିଲି। ଭାରି ଜୋରରେ ଭୋକ ଲାଗୁଥିଲା। ମା, ବର୍ଷା ଦିନେ ତ ଖରା ବହୁତ ଜୋରରେ ହୁଏ। ଶୁଣେ ତ, ମୁଁ ମୋ ଅଣ୍ଡା ଉପରେ କିଛି ପତ୍ର ରଖିଲି ଆଉ ଖାଇବା ଖୋଜିବାକୁ ଚାଲିଗଲି। ବର୍ଷା ସମୟରେ ଖାଇବା ଖୋଜିବା ବହୁତ କଷ୍ଟକର। ଆଉ ବହୁତ ସମୟ ପରେ ଯେତେବେଳେ ମୁଁ ଖାଇବା ଧରି ମୋ ବସା ପାଖକୁ ଆସିଲି, ସେଠାରେ ଦେଖିଲି କି ମୋ ବସାରେ ମୋ ଅଣ୍ଡା ନାହିଁ। ମା, ତା ମାନେ ମୋତେ କିଏ ଉଠେଇକି ନେଇଗଲା? ଭଲ ହେଇଛି ମୁଁ ବଞ୍ଚି ଯାଇଛି, ନହେଲେ ମୋତେ ସେଇ ପକ୍ଷୀ ଆମ୍ବଲେଟ୍ କରି ଖାଇ ଦେଇଥାନ୍ତା। ମୁଁ ବହୁତ ଜୋରେ କାନ୍ଦିଲି ଆଉ ଚିତ୍କାର କରିବାକୁ ଲାଗିଲି। ସେଠାରେ ଦେଖିଲି କେହି ବି ନଥାନ୍ତି। ଆଉ ତା ପରଦିନ ମୁଁ ପାରା ମଉସାଙ୍କ ପାଖକୁ ଯାଇ ପାରା ମଉସାଙ୍କୁ ମୋ ଅଣ୍ଡା ବିଷୟରେ ପଚାରିଲି। ନା ନା ଚଢ଼େଇ, ମୁଁ ତ ଅଣ୍ଡା ବିଷୟରେ ଜାଣିନି। ମୁଁ ତ ପୁରା ରାତି ବର୍ଷାରେ ଭିଜିଲି ଆଉ ତାପରେ ମୁଁ ଶୋଇ ପଡ଼ିଥିଲି। ଆଉ ମୁଁ ଆହୁରି ଚିନ୍ତାରେ ପଡ଼ିଗଲି। ତାପରେ ମୁଁ ମିଠୁ ପାଖକୁ ଗଲି ପଚାରିବାକୁ। ଏହି ଭିଡ଼ିଓଟିର ଅନ୍ୟ ଏକ ପାର୍ଟ ଦେଖିବାକୁ ହେଲେ ଆପଣଙ୍କୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।